ଯଦି ଛୋଟ ପିଲାମାନଙ୍କୁ ସର୍ଦ୍ଦି କାଶ ଜ୍ୱର ହେଉଛି ତାହେଲେ ଏହି ଉପାୟଟା କରନ୍ତୁ। ପୁରୁଣା ତେନ୍ତୁଳି ଯେଉଁଥିରେ ଲୁଣ ମରିଚ ତେଲ ମସଲା ପଡ଼ିନଥିବ 1 ତୁଳା, ସେଥିରେ ସନ୍ଦବ ଲବଣ ଏବଂ ଅଣା ଓଜନ ଓ ସାମାନ୍ୟ ଟିକିଏ ଲଙ୍କା ମରିଚ ପକାଇ ପାଣିରେ ଗୋଳାଇ କାନିରେ ଛାଣି 1 ମାସର ପିଲାକୁ 10 ଟୋପା ଓ ବଡ଼ ପିଲାକୁ 1 ଚାମଚ କରି ଦିନକୁ 3 ଥର ଦେବ। ଭୟ କରିବାର କିଛି କାରଣ ନାହିଁ। ଏହାଦ୍ୱାରା ସର୍ଦ୍ଦି ଜ୍ୱର ଓ କାଶଯୁକ୍ତ ଜ୍ୱର ଅତି ଅଳ୍ପ ସମୟରେ ଭଲ ହୁଏ। ଏହିପରିକି ନିମୋନିଆ ଜ୍ୱର ହୋଇଥିଲେ ଏହି ଔଷଧ ଦେବ ଏବଂ ଛାତିରେ ଅରଖ ପତ୍ରରେ ଗୁଆ ଘିଅ ଲଗାଇ ଉଷୁମ କରି ପକାଇବ। ବହୁ ପରୀକ୍ଷିତ